ଏତେ ମାନେ ପ୍ଲାଜମା ନିଆ ହେଲା ଯେ ଶେଷକୁ ତମେ ପ୍ରୟାସକୁ ଡକା ହେଲା ପ୍ଲାଜମା ଅଭାବ ପଡ଼ିଗଲା ଯେହେତୁ ପ୍ରୟାସ ଦେବା ପାଇଁ ବର୍ତ୍ତମାନ ଆଇଲା ଉଦଳାରୁ ତା ପ୍ଲାଜମାଟା ଲାଗିଲା ପରେ କାଳେ ମୋ ଦେହରେ ସଞ୍ଜୟ କଣ ତାପରେ ଅଳସୁଆ ହେଇଯିବ ସଞ୍ଜୟ କହିଲେ ହସୁଥିଲେ ପ୍ରୟାସ ଆସିବା ପୂର୍ବରୁ ପ୍ରୟାସ ଦେଲା ପରେ ଆଉ ବ୍ଲଗ ଲୋକ ଦେଖିପାରିବେନି ତମେ ଖାଲି ଶୋଇବ ଖାଲି ଶୋଇବ ବ୍ଲଗ ଦେଖି ପ୍ରୟାସ ଦେହରୁ ଯୋଉଟା ଆସିବ ସେଇଟା ଟିକେ ଏନର୍ଜି ଦବ ସେଇଟା ଏଚ୍ଡିବି ଖାଲି ପଖାଳ ଖାଇଯିବ ଏଇଟା ଯୋଉଟା ଦିଆ ହଉଛି ଆର୍ଟିବି ସିଙ୍ଗିଲ ଡୋନେସନ ପ୍ଲାଜମା ସିଙ୍ଗିଲ ଡୋନେସନ ପ୍ଲାଜମା ନା କ'ଣ ଆଉ ଆର୍ଡିବିଟା ହେଉଛି ରେଗୁଲାର ଡୋନେସନ ପ୍ଲାଜମା ଠିକ ନା ଏଇଟା ହେଉଛି ରେଗୁଲାର ଡୋନେସନ ସେଇଟା ତୁ ଯେଉଁଟା ଦେବୁ ସିଙ୍ଗିଲ ଡୋନେସନ ମାନେ କେବଳ ମୋ ପାଇଁ ତୁ ଦେବୁ ସେଇଟା ଦେଲା ପରେ ମୋର ତାଙ୍କର ଅଲଗା ଦେଖିବା ଟିକେ ଆସିଛି ଆମର ଅଲଗା ଆସିଛି ଦେଖିବା ପାଇଁ ଅଲଗା ଆଜି ଫାର୍ଷ୍ଟ ଟାଇମ ପାଇଁ ଏତିକି ହସିଥିଲ ଗଲୁ ମ୍ୟାଡ଼ାମ ଆଇଲେ ଯିବି ତୁ ତୁ ଉଠିକି ପଳେଇଲି ଏକ୍ଚୁଆଲି ସମସ୍ତେ ଚିହ୍ନିଛନ୍ତି ହସ୍ପିଟାଲର ଓନରଙ୍କ ପାଖରୁ ନେଇକି ସମସ୍ତେ ଯେତିକି ନର୍ସ ମ୍ୟାଡ଼ାମ ମାନେ ଅଛନ୍ତି କି ସମସ୍ତେ ବହୁତ କୋଅପରେଟିଭ ଆଉ ସମସ୍ତେ ବହୁତ ସପୋର୍ଟ କରୁଛନ୍ତି କେବଳ ସଞ୍ଜୟ ଛାଡ଼ି ଆଉ ଗୋଟେ ମାନେ ମୋର ଓ ପଜିଟିଭ ବ୍ଲଡ୍ ବୋଲି ଆଉ ପ୍ଲାଜମା ଲାଗିବ ବୋଲି ସେଥିପାଇଁ ଖୋଜି ଖୋଜି ଆମେ ଗୋଟେ ଓ ପଜିଟିଭ ପିଲା ନେଇକି ହେଇଛୁ ମାନେ ହଜାର କି ପାଞ୍ଚଶହ ବଢୁଛି ସେଇଟା ଦବା ଦ୍ୱାରା ଏକାଥରେ ପଚାଶ ହଜାର ମଶା ଗୋଟେ ଗୋଟେ ଏଥର ଆଇଲା ବେଳେ ରୁମ୍ର ଆମର ଯୋଉ ପରିସ୍ଥିତି ହଉଛି ଦେଖନ୍ତୁ ସମସ୍ତେ ବର୍ତ୍ତମାନ ବୁଡ଼ଉଛନ୍ତି ଗୋଟେ ଗୋଟେ ମଶାକୁ ଏଇ ମଶା ପାଇଁ ଆଜି ଏତିକି ପାରିଲା ରୂପାଙ୍କର ବି ଡେଙ୍ଗୁ ପଜିଟିଭ ମାନେ ଆଇଲେ ଦୁଇ ଜଣ ପେସେଣ୍ଟ ବର୍ତ୍ତମାନ ହେଇଗଲୁ କି ଧନର ଗ୍ୟାରେଣ୍ଟି ଦେଲା ରେ ଧନ ଏମିତି ଗ୍ୟାରେଣ୍ଟି ଦେଲେ ଡେଙ୍ଗୁ ସେ ଗ୍ୟାରେଣ୍ଟିରେ ହେଲା ଡେଙ୍ଗୁ ଏଇଟା
ସେଇ ମଶା ପାଇଁ ଆଜି ଏତିକି ପ୍ରକାର ଡେଙ୍ଗୁ ହେଇକି ଏଇ ଗୋଟେ ମଶା କ'ଣ ଗୋଡ଼ାଇଲେଣି ସବୁ ପରିବାର ଉଠାଇ ପାରୁନି। କିଏ କୁମ୍ଭୀର ଡରୁଲା ମତେ ଯଦି କାମୁଡ଼ି ରୂପାଙ୍କୁ ମତେ କାମୁଡ଼ି ଯାହାକୁ ବି କାମୁଡ଼ି ଦେବ ତାକୁ ବି ଡେଙ୍ଗୁ ପୁଣି ହେଇଯିବ। ଗୋଟେ ମଶା ପାଇଁ ଆଜି ଯୋଉ ପରିସ୍ଥିତି ଆମେ ହଉଛୁ ଡେଙ୍ଗୁ ମଶା କାମୁଡ଼ିଲେ ଏଇଭଳି ପରିସ୍ଥିତି ଯୋଉ କଷ୍ଟ ପାଇଲେଣି ଗଛ କଞ୍ଚେଇ ତୋର ପଣ୍ଡେ ମରିଯିବ। ରୂପାଙ୍କର ଆକ୍ଚୁଆଲି ରୂପାଙ୍କର ଡେଙ୍ଗୁ ପଜିଟିଭ ମୋର ବି ପଜିଟିଭ କିନ୍ତୁ ମୋର ଫ୍ୟାଟିଲିଟିଟା ପୁରା କମିଯାଇଛି ରୂପାଙ୍କର କିନ୍ତୁ କମି ନାହିଁ। ରୂପା କହୁଛନ୍ତି ଯେତେବେଳେ ରୁନା ଫ୍ରୁଟ୍ସ କାଟିକି ଦେଲା ବର୍ତ୍ତମାନ ଖାଇବା ପାଇଁ ରୂପା କହୁଛନ୍ତି ତାଙ୍କୁ ଦିଅ ତାଙ୍କର କମିଯାଇଛି ସେ ତାଙ୍କର ବଢ଼ିବ ସେ ମାନେ ମୁଁ କହିଲି ନା ଏଇଟା ଗ୍ରୁମର ସାର ତମେ କହ ତମେ ଖାଇଦେଲେ ତମର ବି ଗଛ ମରିଯିବ ମୁଁ ଖାଇଲେ ମୋର ବଢ଼ିବି ଆଉ ବିଷ ଫଳଟା ଖାଇଲେ କ'ଣ ହବ। ଖାଇଲେ ବଳ ହବ ଯୋଗିତା ଅଛି ଯିଏ ଯୋଗିତା ଅଛି ସିଏ ରୋଗୀ ରୂପା ଅଲରେଡି ବି ଟିକେ ଟିକେ ଜ୍ୱର ଥିଲା ସେ ସୁଟିଂ ପାଖରେ ଆପଣମାନେ ଦେଖିଛନ୍ତି ଜ୍ୱର ତାକୁ ଟିକେ ଟିକେ ରହିଥିଲା ଫାଇନାଲି କନଫର୍ମ ହେଇଗଲା ପୁଣି କାହିଁକି ସବୁ ଜିନିଷ ତ ଛୋଟ ମଶାଟା କାମୁଡ଼ିଥିଲେ ତ ମୋତେ ବଡ଼ ମଶାଟା ମୋର ଟିକେ ଜଲ୍ଦି କାମ ଦେଲା ଟିକେ ସ୍ଲୋ ପ୍ରୟୋଜନ ସେମାନେ ଗୋଟେ ମଶା ଆମେ ଦୁଇ ଜଣଙ୍କୁ ବସେଇଥିଲା ଦଶ ଦିନ ହେଲା
तो देखो रुना दे को आमर पिंट भाई का मैं चॉकलेट नहीं कि आसली रुना दे ये खाई सब चॉकलेट ना दे सब ठीक कर तुम ये गोटे सेवा दायित्व अच कि भाई सब खाइबा जिन तुम नहीं खाई भाई देख भाई हॉस्पिटल चॉकलेट कि बिचारा दे चॉकलेट खाई पाले मन दुख रे बर्तमान से कांदु तुमको पेसेंट को जगह डाकाई तुम्हें ये सब कम कर चेयर बसते बसते फ्रेंड्स सुई पड़ से खुश कानन
ସେ ନମ୍ବର ଫୋନ କଲନି ଇଣ୍ଟରନେଟ୍ ଫୋନ କରିକି ସେଇ ଚିତ୍ରଟା ଆଉ ଚିତ୍ର କି ପ୍ରବେଶ କଲା ଭଳିଆ ରାଣ ମୋ ରାଣ ଏଇଟା ମାନେ ଯୋଉ ହାର୍ଟ ବିଟ୍ ଟା ଯୋଉ ଗୋଟେ ମାନେ ଫିଲ୍ ହଉଛି ଏଇଟା ମୋର କାଇଁ ହଉଛି ଏଇଟା ହାତ ମରା ଦେଖ ଦେଖି ଆସ ସାଇଲା ପରେ ଟିକେ ଛାତିରେ ଫାଇନାଲି ପ୍ରୟାସର ପ୍ଲାଜମା ମାନେ ମୋ ଦେହରେ ଲାଗିଲା ମାନେ ତାର ଉପଜେଟିଭ କି ମୋର ଉପଜେଟିଭ ତ ସେଇଥିପାଇଁ ତା ପ୍ଲାଜମାଟା ମୋ ଦେହରେ ଲାଗିଲା କାହିଁକି ନା ଯେତିକି ବି ଆସୁଥିଲା ସେଇଟା ଭାଇ କ'ଣ ପିଆର୍ଡି ନା କ'ଣ ଆର୍ଡିପିଟା ଯେଉଁଟା ଆସୁଥିଲା ସେଇଟା ମାନେ 10,000 ଲେଖେ ବଢ଼ୁଥିଲା ଆଉ ପ୍ରୟାସ ଯେଉଁଟା ଏଇଟା ଦେଲା ତା ଏଇଟା 50,000 ବଢ଼ିବ ବୋଲି ଆଶା ତା ରକ୍ତରୁ ଏଇଟା ବନା ହେଇକି ଆଇଲା କୋଉ ଷ୍ଟାଇଲ କଲ ରକ୍ତର ଗୋଟେ ପାଇପ୍ ଆସିଥିଲା ସେଠି ତିନିଟା ପାଇପ୍ ଡିଭାଇସ୍ ହେଇଥିଲା ତ ଗୋଟେ ଆଡ଼େ ଏସିରେ ଆସୁଥିଲା ଆଉ ଗୋଟେ ବ୍ଲଡ଼ ଯାଉଥିଲା ଆଉ ଗୋଟେ ବ୍ଲଡ଼ ଆସୁଥିଲା ମାନେ ଏକା ସାଙ୍ଗରେ ଗୋଟେ ଡବା ଥିଲା ସେଠି ବ୍ଲଡ଼ଟା ଫୁଲ୍ ହେଇଯାଉଛୁ ଫୁଲ୍ ହେଇସାରିଲା ପରେ ତାପରେ ତାକୁ ଏଇ ଜିନିଷଟା ବାହାର କରିହେଉଛୁ ପ୍ଲାଜମାଟା ତାପରେ ପୁଣି ପ୍ୟୁରିଫାଇ କରିଦେଇକି ପୁଣି ବ୍ଲଡ଼ଟା ମୋତେ ପଠେଇ ଦେଉଛି ସେଇ ସାଙ୍ଗେ ସାଙ୍ଗେ ସବୁ କିଛି ସାଙ୍ଗେ ସାଙ୍ଗେ ଡାକ୍ତର ଥିଲେ ଯିଏ ସେ ମୋତେ ଶିଖେଇଦେଲେ ଗଲେ ଏମିତି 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 ମୋତେ ଟାଇମିଂ ଦେଖୁଛି ଆଉ ୩୦୦ ହଁ ଏଇଟା ଡକ୍ଟର କହିବା କଥା କାଲି ଯଦି ଡକ୍ଟର ଲାଗିବ 10,000 ବଢିବ
ଅପରେସନ ଭାଇ ଠିକ ଠାକ ଜ୍ୱର କମିଗଲାଣି ବ୍ଲିଡିଂ ଫ୍ଲିଡିଂ କିଛି ହେଇନି ବଟ୍ ଆର୍ଡି ପ୍ୟାଚ୍ ଲାଗିଛି ଭଲ ଆଉ କମିଗଲା ଆଉ ମ୍ୟାଡମଙ୍କର ଠିକ ଅଛି ବାନ୍ତି ହେଇଥିଲା କି କ'ଣ ସେଥିପାଇଁ ପୁରା ଜିରୋ କରିଦେଉଛି ମାନେ ଜ୍ୱର ହେଲା ପ୍ରୟାସ ଭଳିଆ ହଉଛି ମୁଁ ଏବେ ପ୍ରୟାସ ହେଇକି ନା ଶୋଇ ଗଲେ ତମକୁ ନେବୁ ମତେ ନେବୁ ତମକୁ ପ୍ରୟାସ ଦେଲା ମୋର ଯଦି କମ ମତେ ସଞ୍ଜୟ ଭାଇ ମତେ ଆମ ପିଲା ଦେଇଦେଲା ଆମର ପ୍ରୟାସ ଆମ ଭାଇ ସେ ତାଙ୍କର ସଞ୍ଜୟ ଦେଇଦେଲେ ସେଇଥିପାଇଁ ତିନି ଦିନ ହେଲା ଟିକେ ସୂର୍ଯ୍ୟ ଦେଖିବନି ବନ୍ଦୀ ହେଇକି ରହିଛି ଗୁଳି ଧରୁଛି ମାନେ କି ସେଗୁଡା ଗୋଟେ ବାଛିକି ଦେଇଛ ବଡ ସେ ପୁଣି ବ୍ଲଡ ଦେଇଛି ଖାଇଦେ ପୁଣି କାଲି ବ୍ଲଡ କେତେ ପ୍ରାଇଜ୍ ମିଳିଲା ବି ତତେ ଦୁନିଆ ପ୍ରାଇଜ୍ ପୁଣି ପାଣି ବି ଭାଇ ନେଇଯାଇଛନ୍ତି ORS ଦେଖନ୍ତୁ ଯେହେତୁ ମାନେ କହିଛନ୍ତି ଡକ୍ଟର ପାଖକୁ 10 ବେଳେ ORS ଡେଲି ପିଇବନି ଭାଇ ପେଟି ନେଇ ଆସୁଛନ୍ତି ଗୋଟେ ବୋଲି ଶଳା କାଳେ କଣ ହେଇଯିବ ସେ ଜିନିଷ ପୁରା ରହିଛନ୍ତି କୋଉଠୁ ବ୍ଲଡ ଲୋକ ରାତିରୁ ମାନେ ଉଠିକି 4 ରାତିରେ ଉଠିକି ଶୋଇନାହିଁ ଦିଦି ବି ଶୋଇନାହାନ୍ତି ମୁଁ ଆମେ କାଲି ପହଞ୍ଚିକି ଯେତେ କଲ୍ କରିଦେଲେ ଗୋଟେ ରିଙ୍ଗ ହେଇଛି ଫୋନ୍ ରିସିଭ୍ କଲେ ଶୋଇନାହାନ୍ତି ନା କଣ ନା ସନ୍ଦେହ ମାକ୍ସ ମାକ୍ସ ସବୁ
ଆସେ କିଏ ଖାଉଛି କିଏ ଜଣେ ବିସ୍କୁଟ ଦେଇଛି ଆଉ ସତ କଥା କିନ୍ତୁ ପେସେଣ୍ଟ ପାଇଁ ଆସି କିନ୍ତୁ ପେସେଣ୍ଟ ତ ଖାଆନ୍ତିନି ଯେହେତୁ ସେମ୍ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲା ରୂପାଙ୍କର ଆମର ଖାଲି ବେଡ୍ ଏକ୍ସଚେଞ୍ଜ ଗୋଟିଏ ବେଡ୍ ମାନେ ଇଏ କ'ଣ ରୁମ୍ରେ ଦୁଇଟି ପେସେଣ୍ଟ ସେମ୍ ପେସେଣ୍ଟ ସେପା ଅକ୍ସିଜେନ୍ ଖାଉଛନ୍ତି ଭାଉଜ ଜାଣିଛ ଏଇଟା ତମକୁ କି ପାଣି ଦିଆଗଲା ସର୍ବତ ପାଣି ଏପଟେ ଦିଦି ଆକ୍ଚୁଆଲି ଗୋଟେ ଏମିତି ହସ୍ପିଟାଲରେ ମୁଁ ରହିଛି ମୋର ଏତେ ସୁନ୍ଦର ସୁନ୍ଦର ଭଉଣୀ ମାନେ ଅଛନ୍ତି ମାନେ ମୋ ରୋଗ ବି ଜଣାପଡ଼ୁନି ହସି ଖେଳିକି ମାନେ ମୋ ରୋଗ ଧୀରେ ଧୀରେ ଭଲ ହେବାକୁ ଲାଗିଲାଣି ସମସ୍ତେ ତ ଅଛନ୍ତି ଏପଟେ ହ୍ୟାଲୋ ଦେଖିବେ ସମସ୍ତେ ପୁରା ବ୍ଲଗ୍ସ ଦେଖନ୍ତି ଆଉ ଆସିବା ପାଖରୁ ମାନେ ଯେଉଁ ଆମର ହସ୍ପିଟାଲ ଓନର ମଧ୍ୟ ବହୁତ ସୁନ୍ଦର ସେ ମଧ୍ୟ ବ୍ଲଗ୍ସ ଦେଖନ୍ତି ମୋତେ ପଚାରିଲେ ବୋଧେ ଗାଁରେ ବହୁତ ସାରା ସାପ ତ ମନେ ବାପାଙ୍କ ଥରେ ସାପ କାମ ଦେଇଥିଲା ଆଉ ଏଇ ଯେଉଁ ଭଉଣୀମାନେ ସେଠି ଥିଲେ କହିଲେ ଆଉ ଆଈମାଙ୍କ ପାଖରେ କାମ ଦେଲେ ସେ କହୁଛି ନା ନା ଆଈମାଙ୍କ ପାଖରେ ସେଣ୍ଡ ମାରିଥିଲା ମୁଁ ସେଇଠୁ ଜାଣିଲି ଯେ ତ ସମସ୍ତେ ଯେଉଁମାନେ ଯେତିକି ଜଣ କାମ କରୁଛନ୍ତି ଏଠି ଅଛନ୍ତି ସମସ୍ତେ ନର୍ସରେ ଯେଉଁମାନେ ଅଛନ୍ତି ଭଉଣୀମାନେ ଆମର ତ ସମସ୍ତେ ହିଁ ବ୍ଲଗ୍ସ ଦେଖନ୍ତି ବହୁତ ଖୁସି ଲାଗିଲା ଆଉ ଆସିବା ପାଖରୁ ଆମର କୌଣସି ଟ୍ରିଟମେଣ୍ଟରେ ବି ସେ ଅବହେଳା କରୁନାହାନ୍ତି ମାନେ ଥରେ ମାନେ ଚାହିଁଲା ମାତ୍ରେ ସେ ଆସି ପହଞ୍ଚାଉଛନ୍ତି କ'ଣ ହେଇଛି ଭାଇ କେଉଁଟା ଦରକାର ତାଙ୍କ ସାଇଡ୍ ସାଇଡ୍ କ୍ୟାବିନ୍ରେ ବି ରଖିଛନ୍ତି ତ ସେଇଥିପାଇଁ ତାଙ୍କ ପାଖାପାଖି କ୍ୟାବିନ୍ରେ ଆମେ ଅଛୁ ତ ସବୁ ଜିନିଷରେ ଆମେ କେଉଁଥିରେ ବି ହେଳା କରିନାହାନ୍ତି ଦିଦି ଆପଣଙ୍କୁ ପଚାରିବୁ ଆମେ ଭାଇ ଆମର କେତେ ଦିନ ଭିତରେ ଭଲ ହେବେ ଭାଉଜ କେତେ ଦିନ ଭିତରେ ଭଲ ହେବେ ନା ଭାଇ ଭାଉଜ ଫାଷ୍ଟ ଭଲ ହେଲେ ବି ଆମ ପାଖରେ ରହିବେ ଆଉ ଛାଡ଼ିକି ଯିବେନି ଆଉ ଛାଡ଼ି ଯିବେନି ଆଉ ଛାଡ଼ିବନି